ପରିପ୍ରକାଶ କରିବା ପାଇଁ ଏଇଟା ଭଲ ମାଧ୍ୟମ ଧାରଣାଟି। ତେଣୁ ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ଆମର ଭାଗ୍ୟର ପରିବର୍ତ୍ତନ ହେଇପାରିବ। ତେଣୁ ଏ କ୍ଷେତ୍ରରେ କିଛି ବିବାଦକୁ ଭାବନାକୁ ନ ଆଣି ଆମେ ଯେହେତୁ ଜଣେ ଶିକ୍ଷକ ଭାଇ, ଆମର କିଛି ଶିଖିବାର ଗୁଣ ଅଛି ଏବଂ ଶିଖିବାର ଗୁଣ କିଛି ଅଛି, ସେଇ ଭାବନା ରଖିକି ଏବଂ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଆମେ ସ୍ୱଚ୍ଛ ଭାବନାରେ ଯଦି ଆମେ କିଛି କରିବାର ଉଦ୍ଦେଶ୍ୟ ଅଛି ତାହେଲେ ନିଶ୍ଚିତ ଭାବରେ ଧାରଣା ଯୋଗ ଦେବା। ଆମେ ଯଦିଓ ନିଃସ୍ୱାର୍ଥ ଭାବନା ଅଛି ଏବଂ ଆମେ କୌଣସି ବାଦ ବିବାଦରେ ଆମେ ଯାଉନେ କି କାହାର ବିରୁଦ୍ଧରେ ଆମେ ଯାଉନେ, ତେଣୁ ଆମ ଭବିଷ୍ୟତ ନିର୍ମାଣ ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବା। ସେଥିପାଇଁ ଫିଜିକାଲି ହଉ ବା ଆର୍ଥିକ କ୍ଷେତ୍ରରେ ଆମେ ସେ ସହଯୋଗର ହାତ ବଢ଼େଇବା, ଏ ଆହ୍ୱାନ ରଖି ଏ ଆଶା ବିଷୟ ରଖି ରହୁଛି। ଜୟପୁର, ଆମ କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର ଜଣେ ଶିକ୍ଷକ, ତ ଏଇ ବିଷୟରେ ମୋର ଆଗରୁ ଟିକେ ଧାରଣା ଥିଲା ଏବଂ ମଝିରେ ଗୋଟେ ଥର ମୁଁ ପଚାରିଥିଲି ସାର୍ ଆପଣମାନଙ୍କୁ, ମଝିରେ ହ୍ୱାଟ୍ସଆପ୍ରେ ମେସେଜ ଦେଇଥିଲି ଯେ ଘଟଣାଟି ବାରମ୍ବାର ଆମେ ବିଫଳତା ହଉଥିବା ସତ୍ତ୍ୱେ ବି କିଛି ଗୋଟେ ପାଇବାର ଆଶା ନେଇକି ଯୋଉ ଆମେ ଆଗକୁ ଚାଲିଛେ ସମସ୍ତେ, ତ ଏଠି ଆମେ ଜଣଙ୍କ ପରେ ଆଉ ଜଣେ କିଏ ବି ଯିଏ ବି ଯୋଉ ବି ଆମର ସାନ ଭାଇ ହଉ ବଡ଼ ଭାଇ ହଉ ଯିଏ ବି ଯୋଉ ପ୍ରକାର କାର୍ଯ୍ୟ କରୁଛନ୍ତି ଏ ଭିତରେ ରହିକି ଲିଡିଂ ନେଇ କରୁଛନ୍ତି, ତ ସେମାନଙ୍କ ଗୋଡ଼ ଆମେ କେତେ କେତେ ଝୁକୁଛେ, କୌଣସି କାମ କରିବାକୁ ଦଉନେ ସେମାନଙ୍କୁ, ଯାହାଫଳରେ କି ସେମାନେ ପ୍ରେସର ବା ମାନେ ପ୍ରେସରର ବଶବର୍ତ୍ତୀ ହେଇକି ସେ କିଏ କରିବା କାମଟା ବି କରିପାରୁନାହାନ୍ତି। ଏହା ବିଷୟରେ ବି ଆମର ଜଣେ ମ୍ୟାଡ଼ାମ କହୁଥିଲେ, ୟା ପୂର୍ବରୁ ବଡ଼ଚଣା ମ୍ୟାଡ଼ାମ କହୁଥିଲେ, ମୁଁ ଶୁଣୁଥିଲି, ବହୁତ ସୁନ୍ଦର ଭାବରେ ସେ କହିଲେ, ଠିକ କଥା କହିଲେ, କିନ୍ତୁ ଆମେ ଏଠି ସ୍କୋପ ଦଉନେ କାହାକୁ ହେଲେ, ଆମେ ଏଇ ଯୋଉ ଲିଡିଂ ନବା କଥାକୁ ଆଖି ଆଗରେ ରଖିକି ବା ଲିଡରସିପକୁ ଟିକେ ମନରେ ଭାବିକି ଆମେ ସବୁ କାମ ଯାକ ଟିକେ ଉଲଟା ପାଲଟା ଟିକେ କରିଦଉଛୁ ବୋଲି ମୋର କିଛି ଅନୁମାନ ହଉଛି। ତ ସେଥିପାଇଁ ମୁଁ ଟିକେ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେକୌଣସି କାମ ବି ଯିଏ ବି କରୁଛି ଆମ ଶିକ୍ଷକ ସମାଜ ପାଇଁ ହିଁ କରୁଛି ଏବଂ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ହିଁ ଆମେ କରୁଛେ, ତ ସେଥିପାଇଁ ଯିଏ ବି ଯେକୌଣସି କାମ ଆମର ଶିକ୍ଷକ ମଙ୍ଗଳ କାମ ଯିଏ ବି କରୁଛି ଆମେ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ଯେକୌଣସି ମୋରାଲ ଏବଂ ମେଣ୍ଟାଲ ସବୁ ପ୍ରକାର ସପୋର୍ଟ ଦେବା ପାଇଁ ଆମେ ଚେଷ୍ଟା କରିବା। ଏତିକି ମୋର ମେସେଜ, ଧନ୍ୟବାଦ ସାର। ବହୁତ ବହୁତ ଧନ୍ୟବାଦ କୋରାପୁଟରୁ ଭାଇ କହୁଛନ୍ତି, ଏବଂ ଆମେ ଆଶା ରଖିବୁ ଆପଣଙ୍କୁ, ଆପଣ ବୋଧେ ଆସିବେ, କୁହନ୍ତୁ ଆପଣ ଦିଅନ୍ତୁ ଆମକୁ, ଆମର ଏଇ ଯୋଉ ଏଲିମେଣ୍ଟାରୀ ଟିଚର୍ସ ଯୋଉ ଧାରଣା ପାଇଁ ଆମେ କାର୍ଯ୍ୟକ୍ରମ, ଧାରଣା ଗୋଟେ ତାର ହଉଛି ମାଧ୍ୟମ ହେଇଥାଇପାରେ, ଆପଣ ଏତିକି ଜାଣି ରଖନ୍ତୁ। ଏ ଚିଙ୍ଗାରୀ ଇଏ ଆଗକୁ ବହୁତ ତୀବ୍ର ରୂପ ଧାରଣ କରିବ ଏବଂ ସଫଳତା ଆଣିଦେବ, ଏବଂ ଆପଣ ମାନେ ସଫଳ ହେବେ, ମୁଁ ସଫଳ ହେବି ଏବଂ ସାରା ଓଡ଼ିଶା ସଫଳ ହେବ, ଏ କଥା ମୋ ମନ କହୁଛି, ଆପଣ ମାନଙ୍କ ମନ ବି କହିବ। ଆମେ ସଫଳତା ପାଇଁ ଏ ଟିମ୍ କାମ କରୁଛି ବା ଆପଣ ମାନେ କାମ କରିବେ, ମୁଁ ଆଗେଇ ଆସିବି, ଆପଣ ମାନେ ଆଗେଇ ଆସନ୍ତୁ, ମୁଁ କେହି ନୁହେଁ, ନା ମୁଁ ପ୍ରେସିଡେଣ୍ଟ ନା ମୁଁ ସେକ୍ରେଟାରୀ, ଏକମାତ୍ର ଯେହେତୁ କୁହାଯାଇଥିଲା ଆବାହକ ହିସାବରେ ଆପଣ ପରମିଶନ ଆଣନ୍ତୁ, ବାକି ସବୁ କାର୍ଯ୍ୟକ୍ରମ ଆମେ ତାକୁ ସୁଚାରୁ ରୂପେ ନେବା ପାଇଁ ଆଗେଇ ଯିବୁ ଏବଂ ଆଗେଇ ଚାଲିଛୁ, ଆପଣ ମାନେ ଆମ ସହିତ ଆସି ଯୋଗ ଦିଅନ୍ତୁ। ମୁଁ ଆଶା ରଖିବି ଆପଣ ନିଶ୍ଚିତ ଭାବରେ ମଙ୍ଗଳବାର ବୁଧବାର ଦିନ ମାନଙ୍କରେ ସୋମବାର ପରେ ପରେ ଆସି ଜଏନ୍ କରିବେ ବୋଲି ଆଶା।